ମୁଁ ସୁରେନ୍ଦ୍ର ସ୍ୱାଇଁ ସାମନ୍ତ ମୋ ଦ୍ୱାରା ରଚିତ ଆଉ ଏକ କ୍ଷୁଦ୍ର କବିତା ଉପସ୍ଥାପନା କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ଅଳକା ତନୟା। ଏହି ଭିଡ଼ିଓଟି ମୋର ଜ୍ଞାନୀ ଶ୍ରୋତାମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଅଛି। ନମସ୍କାର। ଅଳକା ତନୟା। ଅଳକା ତନୟା ଆଗୋ କୁଳୁ କୁଳୁ ହୋଇ, ଅଳକା ତନୟା ଆଗୋ କୁଳୁ କୁଳୁ ହୋଇ, ବହି ଯାଉଥିଲୁ ଖରେ ଆମ ଗାଁ ଦେଇ, ଆମ ଗାଁ ଦେଇ। ସ୍ନାନ ତୁଠ ନାବଘାଟ ଥାଏ ପାଖାପାଖି, ମନଲୋଭା ଦୃଶ୍ୟ ଦେଖି ଆଖି ଯାଏ ଲାଖି। ଆମ ସାହି ତାଙ୍କ ସାହି ଅନୁରା ଯୁବତୀ, ସ୍ନାନ ପାଇଁ ତୋର କୂଳେ ଯାଆନ୍ତି ଝପଟି। ତାଙ୍କରି ମେଳରେ ଥାଏ ପ୍ରେମିକା ମୋହର, ନାବଘାଟେ ଥାଇ ମୁଇଁ ପକାଏ ନଜର। ହଳଦୀ ଗିନାରେ ନେଇ ଦେହକୁ ମାଜଇ, ତାର ଗୋରା ଦେହ ଅତି ଉଜ୍ଜଳ ଦିଶଇ। ଏବେ ସେତୁ ହୋଇଅଛି ତୋରି ଛାତିରେ, ବନ୍ଧ ବାନ୍ଧି ଦେଇଛନ୍ତି ତୋରି ମୁହଁରେ। ଜିଇକି ମରିଚୁ ତୁଇ ଆଗମଲା ନଈ, ସୁଖଦ ଅତୀତ ଦିନ ଯାଇଛି ପଳାଇ। ତୋ ସେତୁରେ ଯାଉଥିବ ପ୍ରିୟାଟି ମୋହର, ତା ପାଖୁ ଆଣନ୍ତୁନି ଠିକଣା ତାହାର। ଠିକଣା ପାଇଲେ ତାର ଯାଆନ୍ତି ମୁଁ ଧାଇଁ। ପଚାରନ୍ତି ତାକୁ ମୋତେ ଛାଡ଼ିଲୁ କେଉଁ ପାଇଁ? ମୋତେ ଛାଡ଼ିଲୁ କେଉଁ ପାଇଁ? ନମସ୍କାର।